ଏମିତି କ'ଣ ହେଲା ଯେ ଆମକୁ ମେଳାର ଅଧାରୁ ଘରକୁ ଆସିବାକୁ ପଡ଼ିଲା, ତ ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ପୁଅ ଆଉ ମୁଁ ହଜବେଣ୍ଡ ଚାଲିଲୁ ମେଳାକୁ, ସେ ପୁଣି ଚାଲି ଚାଲିକା। ଆଉ ମୁଁ ଜାଣିସାରିଲିଣି ପୁଅର ଗୋଡ଼ ଆଜି ବହୁତ ଜୋରରେ ବିନ୍ଧିବ, କାରଣ ସେ ଚାଲି ଚାଲିକା ଯାଇଛି। ତ ଏଇଟା ହେଉଛି ଆମର କଲୋନୀର ପଡ଼ିଆ, ଗଙ୍ଗାମାତା ପଡ଼ିଆ। ଏଇଠି ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜା ହୁଏ, ମା ଗଙ୍ଗାମାତା। ଆଉ ଆମ ଆଡ଼େ ତ ଏଇ ମାଆଙ୍କୁ ଠୁସୁ ଠାକୁର କହନ୍ତି, କିନ୍ତୁ ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ନିହାତି ଭାବେ ଜଣେଇବେ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ଫୁଲ ଗେଟ୍, ଆଉ କେତେ ସୁନ୍ଦର ହେଇଛି, ପୁରା ରିଙ୍ଗ ଷ୍ଟାଇଲର। ଆଉ ତାପରେ ଏଇଟା ହେଉଛି ଆଉ ଗୋଟେ ଗେଟ୍, ସେଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମ କଲୋନୀ ପାଖରେ ଥିବା ମାର୍କେଟ, ଆଉ ଏଇଟା ହେଉଛି କଲୋନୀକୁ ଯିବା ପାଇଁ ଗେଟ୍। ତ ତାପରେ ଆମେ ଯାଇକି ମେଳାରେ ପହଞ୍ଚି ଯାଇଥିଲୁ। ଆଜି ବହୁତ କମ୍ ଲୋକ ହେଇଥିଲେ ମେଳାରେ। ତ ଆମେ କିଛି କିଣାକିଣି କରିଦେଇକି ପଳେଇଥିଲୁ ଝାଲ ମଟର ଖାଇବାକୁ। ଆଉ ଏଇ ମଟର ମାନେ ଝାଲ ମଟରର ପ୍ଲେଟ୍ ଆର ବର୍ଷ 10 ଟଙ୍କା ନେଇଥିଲା, ଆଉ ଏଇ ବର୍ଷ 20 ଟଙ୍କା। ଭାଇ ଆମର ପୁରା ବଢ଼େଇ ଦେଇଛନ୍ତି 10 ଟଙ୍କା। ଆଉ ତ ତାପରେ ଏଇଟା ହେଉଛି ଛେନା, ମାନେ ଷ୍ଟିମ୍ ଟାଇପ୍ର ଲାଗୁଥିଲା, କିନ୍ତୁ ଆଜି ସାରି ମୁଁ ଜାଣିପାରିଲିନି ୟାକୁ କ'ଣ କହନ୍ତି। ଆଉ ଯଦି ଜାଣିଛନ୍ତି, ଏଇଟା ଟିକେ ମୋତେ କମେଣ୍ଟରେ କହିବେ ତ ଆ ନାଁ କ'ଣ। ତାପରେ ଆମେ ମାଆଙ୍କର ମନ୍ଦିର ପାଖରୁ ଦେଖିବା ପାଇଁ ଗଲୁ। ଭିତରକୁ ଗଲୁନି ଏଇଥିପାଇଁ କି ଆମେ ଏଇ ଡ୍ରେସ୍ରେ ଖାଇଥିଲୁ କିଛି, ତ ଆମେ ଭିତରକୁ ଯାଇପାରିଲୁନି। ଦେଖନ୍ତୁ, ଫୁଲରେ ମାଆଙ୍କର ମନ୍ଦିର କେତେ ସୁନ୍ଦର ସଜା ହେଇଛି। ତାପରେ ଆମର ଘରୁ କଲ୍ ଆସିଲା କି ଜେଜେମାଙ୍କ ଦେହ ବହୁତ ଜୋରେ ଖରାପ, ତ ଆମେ ମଝିରୁ ରୁମ୍କୁ ଆସିବାକୁ ପଡ଼ିଲା।